ଯେତେ ଜଲ୍ଦି ଶୋଇବୁ ସେତେ ଜଲ୍ଦି ସକାଳୁ ଉଠିଲେ ସ୍କୁଲ ଯିବୁ। ଆଉ ଲେଟ୍ ନାଇଟ୍ରେ ଶୋଉଥିବୁ, ଯେତେ ଲେଟ୍ ନାଇଟ୍ରେ ଶୋଇବୁ ସକାଳୁ ସେମିତି ଉଠିବା କଷ୍ଟ ହବ, ସେତେବେଳେ ଆଉ କହିବୁନି ମୁଁ ଯିବିନି ସ୍କୁଲ। ସ୍କୁଲ ସବୁଦିନ ଯିବ। ସ୍କୁଲ କଣ ଶୋଉନି ନା, ମୁଁ ତାକୁ କହିଲିଣି ଦିଥର ଯାଇ ଶୋଇବାକୁ, ଶୋଇଲେ ସକାଳୁ ସ୍କୁଲ ଯିବ। ମୁଁ କହୁଥିଲି ଯେ ସ୍କୁଲରେ ଆମର ପିକନିକ୍ ପଡିଛି। କୋଉଠିକି? ବାଲେଶ୍ୱର। ଜଣକା 1000 ଟଙ୍କା। ବାଲେଶ୍ୱର ଯିବା ଆସିବା 1000 ଟଙ୍କା? ନା କୋଉଠି ବାଟରେ କୋଉଠି ସ୍ପଟ ଅଛି ବୁଲିବାକୁ? ସେ କହିନାହାନ୍ତି ତ, ସେମିତି ବାଲେଶ୍ୱର ବୁଲିକି ଯିବ। ତୋର କଣ ଯିବାର ଇଚ୍ଛା ଅଛି? ଯିବୁନୁ? ଯିବୁ ଆଉ। ବାବା ଭାଇ ସହିତ ମୁଁ କଣ? ଭାଇ ସହିତ ମୁଁ ତୁ କାହିଁ ତା ସାଙ୍ଗେ ସୀତା ସାଙ୍ଗେ ଯିବୁ, ତୁ ବି ଯିବୁ? ଓହୋ, ଯା ଶୋଇ ପଡ଼ିବ ଯା। ସୁନା ପିଲା ଯଦି ଯିବ ତାହେଲେ ଯା ଶୋଇ ପଡ଼ିବ। ସୁନା ପିଲା ବେଳେ କାଲି ସକାଳେ ସ୍କୁଲ ଯାଅ, ମୁଁ ପିକନିକ୍ ଟାଇମରେ କହିବି। ସେ ପାପୁନୁ କଣ କହୁଛି, ତମ ସ୍କୁଲରେ କଣ 1000 ଟଙ୍କା ଲେଖା ପଡିଛି, କଣ ପିକନିକ୍ ଯିବେ ବାଲେଶ୍ୱର? ଦେଖୁଛୁ ତ ଅବସ୍ଥା, ମୋ ପାଖରେ ଟଙ୍କାଟେ ପଇସା ନାହିଁ। କୁଆଡେ କଣ କରିବା ପାଇଁ, ତାକୁ ଟିକେ ବୁଝାବୁଝି କଲୁନୁ, କହିଦେଇଥାନ୍ତୁ ତାକୁ ଯେ ବାବା ପଇସା ପତ୍ର ହଉ ଏଇଠି କୋଉଠି ଯିବା। ଆଉ ତାକୁ କଣ ମୁଁ ମନା କରିପାରିବି? ସବୁ ବଡ ପିଲା ହେଲାଣି ନା, ସବୁ ପିଲା ଯାଉଛନ୍ତି, ଆଉ କେତେ ମନା କରିବ? ତୁ ମୋ କଥାଟା ବୁଝିବି, ତୁ ପିଲାଙ୍କୁ ପାଖରେ ସବୁବେଳେ ରହୁଛୁ, ମୁଁ ତ ବାହାରେ ରହୁଛି। ତୁ ତ ମ୍ୟାନେଜ କରିବୁ ନା, ପାଖାପାଖି କୋଉଠି ଯାଇକି ପଳେଇ। ହଉ ନହେଲେ ଯାଉ, ଯାହା ଯେମିତି କରି ଦେବି ନହେଲେ ଯିବ ଆଉ, ନା କଣ କହୁଛୁ? ହଉ ଦେଖିବା। ହଉ କହୁଛୁ ତ ଖରାପ ଲାଗିବ ବୋଲି ଆଉ। ନା କଣ କହୁଛୁ କହୁନୁ? ସେଇଆ କରିବା ନା ଆଉ କଣ କରିବା? ସେଇଆ କରିବା, ଦେଖିବା ତାକୁ ବୁଝିବା, ଯଦି ବୁଝିଲା ଦେଖିବା କଣ କରିବା। କିଛି କହନା, ସେ ଯାଉ। ହଉ ତାହେଲେ। ହଉ ପାଣି ଥୋଇଛି, ପାଣି ପିଇକି ଶୋଇବ, ମୁଁ ଯାଉଛି ଆମେ ଶୋଇବାକୁ। ତମେ ଯାଅ, ମୁଁ ଶୋଇବି ପାଣି ପିଇକି। କୁଆଡେ? ଭାଇ ସହିତ। ହଉ ଏବେ ଚାଲେ ଶୋଇବୁ, ତାପରେ ଭାଇ ଯିବୁ ଯେତେବେଳେ ପରା ଯିବ କହିଲୁ, ପୁଣି ଯିବୁ କଣ ଆଉ। ଯା। ଯିବୁ ତ ତୁ।